ଆପଣଙ୍କୁ ଆମର ଚ୍ୟାନେଲ ପ୍ରଦୀପ୍ତ ଟ୍ରାଭେଲର୍ରେ ଆମେ ସ୍ୱାଗତ ଜଣାଉଛୁ। ଆଜି ଆମେ କଲିକତାର ବିର୍ଲା ପ୍ଲାନେଟୋରିୟମ ଆଉ ସେଣ୍ଟ ପଲ୍ସ କ୍ୟାଥେଡ୍ରାଲ ଚର୍ଚ୍ଚ ତାର ବାବଦରେ ଆମେ ଡିଟେଲ୍ସ ଆପଣଙ୍କୁ ବତାମୁ। ଆଉ ଏଛିନ୍ ତକ ଯଦି ଆପଣ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନେଇକରି ହେଲେ ସବସ୍କ୍ରାଇବ୍ କରିଦଉନ୍, ସେୟାର କରିଦଉନ୍, ଲାଇକ୍ ଆଉ କମେଣ୍ଟ ବି କରୁନ୍। ଆସୁନ୍ ଡିଟେଲ୍ସ ଜାନ୍ମା, ହେଥିଲାଗି ଭିଡ଼ିଓକେ ପୁରା ଦେଖୁନ୍। ଆମେ ଅଛୁ ଏଇଟା ବିର୍ଲା ପ୍ଲାନେଟୋରିୟମରେ, ଦେଖୁନ୍ ଏଇଟା ଭଲ ଇଣ୍ଡିଆର ସବୁଠୁ ପୁରୁଣା ପ୍ଲାନେଟୋରିୟମ ଏଇଟା। ଶୋ ଟାଇମ୍ ହିନ୍ଦୀ ଇଂଲିଶ ବେଙ୍ଗଲୀରେ ହେଉଛେ, କେନ୍ଟା କେନ୍ ଟାଇମ୍ରେ ହେଉଛେ ବେଙ୍ଗଲୀରେ କ'ଣ ଲେଖା ହେଇଛେ, କୋଭିଡ଼ ଗାଇଡ଼ଲାଇନ୍ସ ମାନେ ଏବେ ଲାଗୁଛେ, ସେମ୍ ଜିନିଷ ପାଇଁ ଇଂଲିଶ୍ରେ ଲେଖା ହେଇଛି। ପ୍ଲାନେଟୋରିୟମ୍ ଭିତରକେ ଯାଉଛୁ, ଏଇଟା ହିନ୍ଦୀ ସବୁ ଗୋଟେ ଷ୍ଟାର୍ଟ ହେବା 12 ବଜେ, 11:30 ହେଲାନ। 120 ଟିକେଟ୍ ଭିତରକେ ଯିବା ଲାଗି ଲୋକମାନେ ଲାଇନ୍ ଲାଗିଲେନ। ଯେନ୍ମାନେ ଟିକେଟ୍ କାଟିଛନ୍ ସେମାନଙ୍କ ଲାଇନ୍ ଅଲଗା ଅଛେ ଭିତରକେ ଯିବା ଲାଗି, ଯେନ୍ମାନେ ଟିକେଟ୍ ନାଇଁ କାଟି ସେମାନେ ଟିକେଟ୍ କାଟ୍ବା ଲାଗି ଲାଇନ୍ ଲାଗିଛନ୍। ସେ ବିର୍ଲା ପ୍ଲାନେଟୋରିୟମ୍ ମୁଇଁ ଆଗରୁ ବି ଆଇଛେ, ଭଲ ପ୍ଲାନେଟୋରିୟମ୍ ଏ, ବଡ଼ ଅଛେ, ବହୁତ ପୁରୁଣା ଏ। ଶୋ ଷ୍ଟାର୍ଟ ହେଲେ କ୍ୟାମେରା ଅନ୍ କର୍ବାର୍ ଲାଗି ମନା ଏ, କିନ୍ତୁ ଏଛିନି ଆମେ ଆପଣଙ୍କୁ ଏ ଭିତରର ଭିୟୁଟା ଦେଖେଇ ପାର୍ମୁ। ଏଇଟା ଆମକୁ ପ୍ଲାନେଟୋରିୟମ୍ ବାବଦରେ ସବୁ ଦେଖାଉଥିଲା, ଶୋ ଚାଲିଲା ବେଲେ ସୁଟିଂ ମନା ଏ। ମାଧବପ୍ରସାଦ ବିର୍ଲା ପ୍ଲାନେଟୋରିୟମ୍, MP ପ୍ଲାନେଟୋରିୟମ୍, ଏଇଟା ମାଧବପ୍ରସାଦ ଫଟୋ ଏ। ପ୍ଲାନେଟୋରିୟମ୍ ଯେନ୍ ଜାଗାରେ ଅଛେ ସେ ଜାଗାଟାକେ ଚୌରଙ୍ଗୀ ମୋର୍ କହୁଛନ୍, ଚୌରଙ୍ଗୀ ମୋର୍ ଏ ଜାଗା। ଏ ପାଖେ ସେଣ୍ଟ ପଲ୍ ଚର୍ଚ୍ଚ ବି ଅଛେ, ବିରାଟ ଚର୍ଚ୍ଚ। କେତେ ପଇସା? 10 ରୁପିସ୍ ଟିକେଟ୍ ହେ। 175 ସାଲ, 175 ଇୟର୍ସ ପୁରାନା ହେ, ବହୁତ ବଡ଼ ଚର୍ଚ୍ଚ ହେ। କଲିକତାର ପ୍ରାୟ ଜାଗା ଆମେ ବୁଲିଥିଲି କିନ୍ତୁ ଏଇଟା ନାଇଁ ଆସିଥାଏ ମୁଇଁ ସେଣ୍ଟ ପଲ୍ ଚର୍ଚ୍ଚ। ଚର୍ଚ୍ଚର ବ୍ୟାକ୍ ସାଇଡ଼୍ ଏଇଟା ବହୁତ ପୁରୁଣା ଚର୍ଚ୍ଚ, ଏଇଟାକୁ ରିନୋଭେଟ୍ ବି କରାହେଇଛି।